And today is a sad moment for all Odisha because Human Sagar is dead. Human Sagar ଗୋଟେ is the powerful human being ଥିଲା ସିଙ୍ଗିଂର ସେଇଟା ଯେତିକି ଥିଲା ତାଠୁ ବଡ଼ ଥିଲା ସେ ଯେଉଁଠି ବି ଷ୍ଟେଜ୍ ଶୋ କରନ୍ତି ମୁଁ ଯେତିକିଟା ଦେଖିଛି ସିଏ ତାଙ୍କ ମାଆଙ୍କ ଉପରେ କିଛି ଗୋଟେ ମଦର ଉପରେ ମାଆଙ୍କ ଉପରେ କିଛି ନା କିଛି ଗୋଟେ ମେସେଜ୍ ଦିଅନ୍ତି ସମସ୍ତ ପାଇଁ ସେଇଟା ଗୋଟେ ମୋତେ ସବୁବେଳେ ହାର୍ଟ ଟଚ୍ କରିଛି। ଆଉ 2012ରୁ ସେ ସିଙ୍ଗିଂ ଷ୍ଟାର୍ଟ କଲେ 2025 ମାନେ 30 ଇୟର୍ସ ଭିତରେ ସିଏ ଆସମାନକୁ ଛୁଇଁଛନ୍ତି। ଓଡ଼ିଶାର ଯଦି କିଏ ସିଙ୍ଗରକୁ ପଚରାଯାଏ ସିଙ୍ଗର ନାଁ ତ ଫାଷ୍ଟ ଲୋକ ହ୍ୟୁମାନ ସାଗରକୁ କହିବେ ଇଏ ଗୋଟେ ଓଡ଼ିଶାର ସିଙ୍ଗର ମାନେ ହ୍ୟୁମାନ ସାଗର ମାନେ ତା ଓଡ଼ିଶାରେ ସେମିତିଆ ସିଙ୍ଗର ତା ପାଖାପାଖି କେହି ନଥିଲେ। ଆଉ ସେ ଗୋଟେ ସିଙ୍ଗର ଯିଏ ସବୁଯାକ ଓଡ଼ିଆ ଗୀତ ଗାଏ ଆଉ ଅଲଗା ଆର୍ଟିଷ୍ଟ ମାନେ ପାଆନ୍ତିନି କମ୍ପ୍ଲେନ୍ କରନ୍ତି ବହୁତ ବହୁତ ୟୁଟ୍ୟୁବରେ ଦେଖିଛି କମ୍ପ୍ଲେନ୍ କରନ୍ତି ସବୁ ଗୀତ ହ୍ୟୁମାନ ସାଗର ନେଇଯାଉଛି ଆମେ କ'ଣ କରିବୁ ଆମେ ଫେରେ କେମିତି ବଞ୍ଚିବୁ। ଆଜି ତାର ଡେଥ୍ ହେଇଯାଇଛି ହ୍ୟୁମାନ ସାଗର ଭାଇଙ୍କର। ମୁଁ ସେ ମୁମେଣ୍ଟ ଦେଖିକି ତାଙ୍କ ମାଆଙ୍କ ମୁମେଣ୍ଟ ଦେଖିକି ମାନେ ଯେଉଁ ହିସାବରେ ତାଙ୍କ ମାଆ କାନ୍ଦୁଥିଲେ ମୁଁ ଏଇଟା ବିଲିଭ୍ କରିପାରୁନାହିଁ ଯେ ଏଥିରେ କମେଣ୍ଟ ଲୋକ କେମିତି ବ୍ୟାଡ୍ ଦେଉଛନ୍ତି। ତ ଏଠୁ ଶିଖିବାର ଅଛି ବି ଆମର ତ ଯିଏ ଅଛି ଚାଲିଗଲା ଆଉ ହ୍ୟୁମାନ ସାଗର ଯେଉଁ ପରିସ୍ଥିତିରେ ଥିଲେ ମାନସିକ ଯେଉଁ ଡିପ୍ରେସନ୍ ପ୍ରତ୍ୟେକ ଦିନ ସେ ମରୁଥିଲେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁମେଣ୍ଟରେ ତାଙ୍କର ଡେଥ୍ ହେଉଥିଲା ଇଏ ତ ଗୋଟେ ଥର ଡେଥ୍ ହେଲା ଆଇ ଥିଙ୍କ ତାଙ୍କର ପ୍ରତି ମୁମେଣ୍ଟରେ ସେ ଡେଥ୍ରେ ମରୁଥିଲେ ଏତେ ମାନସିକ ମାନେ ତାଙ୍କ ଭିତରେ ଡିପ୍ରେସନ୍ ଥିଲା। ମୁଁ ଭାବୁଛି ମରିଯାଇଛନ୍ତି ଭଲ ହେଇଛି ଏଇଟା ବହୁତ ହାର୍ଡ଼ ଲୋକଙ୍କୁ ଶୁଣିଲେ ଖରାପ ଲାଗିବ କିନ୍ତୁ ମୋ ଅନୁସାରେ ସେ ମରିଯାଇଛନ୍ତି ଭଲ ହେଇଛି। ପ୍ରତି ମୁମେଣ୍ଟରେ ମରିବା ଅପେକ୍ଷା ଗୋଟେ ଥର ମରିଯିବାଟା ବେଟର। ଲାଇଫରେ ସକ୍ସେସ୍ ପାଇଲା ପରେ ସକ୍ସେସ୍କୁ ଧରିବା କି ରଖିବା ବହୁତ କମ୍ ଲୋକଙ୍କ ପାଖରେ ସେଇଟା ଥାଏ ଆଉ ସେମାନେ ଲାଇଫରେ ବହୁତ ଲଙ୍ଗରେ ଯାଆନ୍ତି। ତ ଆମ ଯଦି ଆମେ ଏଠୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ଦେଖିବେ ସିଦ୍ଧାର୍ଥ ଭାଇ ସେ ସମୟରେ ଟପ୍ ସକ୍ସେସ୍ ବ୍ୟକ୍ତି କିନ୍ତୁ ତାଙ୍କ ଫ୍ୟାମିଲିର କେବେ ଗୋଟେ ଝଡ଼ ଶୁଣି ନଥିବେ କାରଣ ସିଏ ସକ୍ସେସ୍କୁ ବାଲାନ୍ସ କରିଛନ୍ତି। ଆପଣ ହନି ସିଂ ଦେଖନ୍ତୁ ବଲିଉଡ଼ର ସେ ସକ୍ସେସ୍ ପାଇଲା ପରେ ନିଜକୁ କଣ୍ଟ୍ରୋଲ୍ କରିପାରିଲାନି ମଦ ଆଉ ନାରୀ ଲେଡ଼ିଜ୍ ସେ ଏତେ ପାଗଳ ହେଇଗଲା ଡ୍ରଗ୍ସ ଖାଇକି ସେ ଏତେ ବର୍ବାଦକୁ ପଳେଇଲା ଲାଷ୍ଟକୁ ସେ ସୁଇସାଇଡ଼୍ କରିବାକୁ ବାଉଣ୍ଡ ହେଲା ସେ ସକ୍ସେସ୍କୁ କଣ୍ଟ୍ରୋଲ୍ କରିପାରିଲାନି। ଏଇଟା ନ୍ୟୁ ଜେନେରେସନ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ଆସୁଛନ୍ତି ପିଲାଙ୍କୁ ଏଇଟା ଶିଖିବା ଦରକାର। ଆଉ ଗୋଟେ ଆପଣ ବିନୋଦ କାମ୍ବଲି ସଚିନ ତେନ୍ଦୁଲକରଠୁ ବି ଭଲ ବ୍ୟାଟ୍ସମ୍ୟାନ୍ ବିନୋଦ କାମ୍ବଲି ଥିଲା କିନ୍ତୁ ବିନୋଦ କାମ୍ବଲି ଯେତେବେଳେ ସକ୍ସେସ୍ ପାଇଲା ସେ ଏଭଳିଆ ଉଡ଼ିଲା ନିଜକୁ କଣ୍ଟ୍ରୋଲ୍ କଲାନି ନିଶା ଖାଇଲା ସବୁ କଲା ସେ ବର୍ବାଦ ହେଇଗଲା ଖାଇବା ପାଇଁ ବି ମରିଯାଉଛି। ତ ମୁଁ କହିବା କଥା ଯେ ଯେତିକ ଲୋକ ରହିଲେ ଆମର ଇଣ୍ଡଷ୍ଟ୍ରିର ଗୋଟାଏ ଯେଉଁ ଚାଲିଗଲା ମୁଁ ଭାବିଥିଲି ଗୋଟେ ସ୍ୟାଡ଼୍ ସଙ୍ଗ୍ ହ୍ୟୁମାନ ସାଗର ଉପରେ ଫିଲ୍ମ ବନେଇଲେ ଗୋଟେ କଲେ ବେଷ୍ଟ ହେବ ତ ସେ ଚାଲି ବି ଗଲାଣି। ମାନେ ଯଦି ଆମେ ଗୋଟେ ଭଲ ଆର୍ଟିଷ୍ଟକୁ ବାହାର କରୁଛୁ କେତେ କଷ୍ଟରେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଗୋଟେ ଭଲ ଆର୍ଟିଷ୍ଟକି ବାହାର କରି ବନଉଛି ତାପରେ ଯଦି ଜଣେ ନିଶା ଖାଇକି ବର୍ବାଦ ହେଇକି ଯଦି ସିଏ ଗୋଟେ କମ୍ ଏଜ୍ ଚାଲିବ ଗୋଟେ ଇଣ୍ଡଷ୍ଟ୍ରିର କେତେ ଲସ୍ ହେଉଛି ତାଙ୍କ ଫ୍ୟାମିଲି ଲସ୍ ତ ବହୁତ ଇଣ୍ଡଷ୍ଟ୍ରିର କେତେ ଲସ୍ ହେଉଛି ମାନେ ଗୋଟେ ଲୋକ ପାଇଁ କେତେ ଲୋକଙ୍କର ଜୀବନ ବଦଳି ଯାଉଛି ଫିଲ୍ମ ଇଣ୍ଡଷ୍ଟ୍ରିର ଜୀବନ ବଦଳି ଯାଉଛି। ତ ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ ରିକ୍ୱେଷ୍ଟ ନିଶାଠୁ ଦୂରେଇ ଯାଆନ୍ତୁ ଯେତିକ ଇଣ୍ଡଷ୍ଟ୍ରିର ଲୋକ ରହିଲେ
निशाठू दूरे जातु मुझे फिल्म मु गोटे प्रथम स्टार्ट कली मॉर्निंग रे हम 5टा 6टा भितर फिल्म शूटिंग हम राति 10टा भितर सर लेट लाइट रे जो शूटिंग होती बॉडी खराब हो लोक को रोग हो फिल्म आउ डेथ भी हो लेट नाइट आउ निशा मुझे चाहिए मुझे किसी कली मो संस्पर्श जो मैंने भी आसिले किसी तो प्रभाव पड़ो किंतु से मानू एक्ट्रेस मानू कहि जो मैंने निशा को समाज को देखो निशा मुक्त हुओ कम से कम फिल्म इंडस्ट्री रे क्या तो गोटे कह जी निशा कर गोटे मेसेज दियो तुम निशा करनी ताकू से ना टोटाली समस्ते गोटे एकत्रित हो फिल्म इंडस्ट्री लोक केमी निशा न करेंगे ताप गोटे मेसेज दियो मु निशा करूना बोली मु समझ को निशा कराटा खराब जी निशा जी करुँच सी भी निजे भाव तो निशा कलापर कौन मोर बेनिफिट अच्छे पैसा खर्च करी और बेनिफिट कौन अच्छे माने आ जो मैंने निशा कर फैमिली देखो रिलेशन केबे भल न हजबैंड वाइफ भीतर रिलेशन बहुत खराब तो मु समस्त को रिक्वेस्ट जीतक आर्टिस्ट आमर ओडिया इंडस्ट्री कलाकार रहिले निशा टू दूरे जातु हेल्दी लाइफ करूँ एक्सरसाइज करूँ योगा करूँ लाइफ की हेल्दी करूँ फिट रुहतु ता सांगे आपण काम कन्स्टांट दिंतु फोकस दिंतु गोटे आम इंडस्ट्री को सक्सेस रे केमती नहीं कि आम पहुँचवा समस्त योगदान बहुत इम्पोर्टेंट यही एका करें कि तो से समस्त को रिक्वेस्ट निशा कम से कम ये करुँच धीरे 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 ताकू छाड़तु एका दिन छाड़ी तो हेनी धर जी आज गोटे बोतल पीऊँगी सी ताड़ू ये कमातु से कमे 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 लास्ट को तो जीरो कर दिंतु कारण ये जमी मरुंच आम इंडस्ट्री रे खाली लिभर रे चली सब लिभर सोरासिस सब मले आगक भी आहरी मरवे तो जहाँ लगे किंतु न्यू जेनेरेशन देखुं जो मैंने आसुँच स्टार तमें ओडिया इंडस्ट्री पशिल तमें ओडिया इंडस्ट्री को भाग्य बचाइक पड़ो तो से आपण मानक समस्त सतर्क हवा पड़ो आम केमी निजे सेफ हवा शरीर है बहुत इम्पोर्टेंट पैसा कुछ नहीं बेटा पैसा कमेवा कैरियर करवा बहुत भल जिन शरीर टू कैरियर पैसा बिगेस्ट केबे नुह तो शरीर को ध्यान देवा निहाती इम्पोर्टेंट समस्त को।